ଆଜି ଆସନ୍ତୁ ଗୋଟେ ନୂଆ ଷ୍ଟାଇଲରେ ଚକୁଳି ପିଠା ବନେଇବା। ଆଉ ଏଇଟା ହବ ସୁଜିରେ, ସେଇଥିପାଇଁ ସୁଜି, କୋରା ନଡ଼ିଆ ଆଉ ଦହି ଦରକାର। ଆଉ ଏତିକକୁ ଆପଣ ଆପଣଙ୍କ ନିଜ କ୍ୱାଣ୍ଟିଟି ହିସାବରେ ନେବେ, ଯେତିକି ଆପଣ ତିଆରି କରିବେ। ଆଉ ଗ୍ରାଇଣ୍ଡର ଜାରରେ ସୁଜି, କୋରା ନଡ଼ିଆ, ଦହି ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ପେଷ୍ଟ ତିଆରି କରିଦେବା। ଆଉ ମୋ ମାର ଷ୍ଟାଇଲ ଟିକେ ଦେଖି ଦିଅନ୍ତୁ। ଆଉ ଚକୁଳି ଆଣରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଘୋଡ଼େଇକି ଟିକେ ସମୟ ପାଇଁ ରଖିଦେବା। ଆଉ ତା ଭିତରେ ଚକୁଳି ସହିତ ଖାଇବା ପାଇଁ ଗୋଟେ ଚଟଣି ତିଆରି କରିଦେବା। ସେଇଥିପାଇଁ ଦରକାର ଟମାଟୋ, ଭୃସଙ୍ଗ ପତ୍ର, ଲଙ୍କା, ରସୁଣ, ଅଦା। ତାକୁ ଭଲ ଭାବରେ କଡ଼େଇରେ ଭାଜି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଫାଇନ୍ ସେ ପେଷ୍ଟ ତିଆରି କରିଦେବା। ଆଉ ସେଇଥିରେ ଟିକେ ପାଣି ଦେଇଦେବା, ଯାହାଦ୍ୱାରା କି ଚଟଣିଟା ବହଳିଆ ହେବନି। ହଁ ଆଜ୍ଞା, ଲୁଣ ପକେଇବାକୁ ଭୁଲିବେନି। ଲୁଣ ପକେଇଲା ବେଳକୁ ବା ଭିଡ଼ିଓଟା ହେଇପାରିଲାନି। ତାପରେ କଡ଼େଇରେ ତେଲ, ସୋରିଷ, ଲଙ୍କା, ଭୃସଙ୍ଗ ପତ୍ରରେ ଛୁଙ୍କ ତିଆରି କରିକି ଟମାଟୋ ପ୍ୟୁରିକୁ ଦେଇ ଚଟଣି ତିଆରି କରିଦେବା। ଏଇପଟେ ଆମ ଆଣ ପୁରା ରେଡ଼ି। ସେଇଥିରେ ଖାଇବା ସୋଡ଼ା ଟିକେ ପକେଇବା। ଆଉ ପଲମରେ ତେଲ ଜାଗାରେ ପାଣି ଦେଇକି ଚକୁଳିକୁ ଗୋଲ ଗୋଲ ବନେଇଦେବା। ଆଉ ଏମିତି ଚକୁଳିକୁ ଘରେ ନିଶ୍ଚୟ ଦିନେ ତିଆରି କରି ଖାଇବା। କମେଣ୍ଟରେ ନିଶ୍ଚୟ ଜଣେଇବେ କେମିତି ଲାଗୁଛି। ହେଇ ଦେଖୁନାହାନ୍ତି, ହାତ ଇଆଡ଼େ ତାତି ଯାଉଛି, ତଥାପି କହୁଛି ମୁଁ ତିଆରି କରିଛି ମାନେ ନିଶ୍ଚିତ ଭିଡ଼ିଓରେ ଦେଖେଇବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।